ମନୋଜ ସାହୁ ବୟସ 40। ସେ ଭୁବନେଶ୍ୱର ସହରଠୁ ଅନତି ଦୂରରେ 2 ମହଲା ବିଶିଷ୍ଟ ଗୋଟେ କୋଠିଟିଏ ଅଛି। ସେ କୋଠିଟିକୁ ଭଡ଼ା କଲେ। ଆଉ ଏବେ 2 ଦିନ ହେଲାଣି ସେ କୋଠିରେ ରହି ଆସିଛନ୍ତି। ମନୋଜକୁ ସେ କୋଠିଟି ବହୁତ ସୁନ୍ଦର ଆଉ ଆକର୍ଷଣ ଲାଗିଥିଲା, କାରଣ ସେ ଘରେ ଥିବା ପୁରୁଣା ଫର୍ଣ୍ଣିଚର, କାନ୍ଥରେ ଟଙ୍ଗା ଯାଇଥିବା କିଛି ଚିତ୍ର ଗୁଡ଼ିକ ଆଉ ଏମିତି ଅନେକ କିଛି। ତାଙ୍କୁ ଏ କୋଠିକୁ ଆସି 2 ଦିନ ବିତିଗଲାଣି। ତାଙ୍କୁ ସବୁ ସ୍ୱାଭାବିକ ଲାଗୁଥିଲା। ଆଉ ସବୁଦିନ ପରି ଆଜି ବି ମନୋଜ ଡିନର କରିସାରି ବେଡରୁମକୁ ଶୋଇବାକୁ ଗଲା। ଲାଇଟ୍ ଅଫ୍ କରି ଶୋଇପଡ଼ିଲା। ମନୋଜ ସବୁଦିନ ପରି ଆଜି ବି ଶୋଇଯାଇଥିଲେ ଗଭୀର ନିଦ୍ରାରେ। କିନ୍ତୁ ତାଙ୍କର ନିଦ ଭାଙ୍ଗି ଯାଇଥିଲା କିଛି ଶବ୍ଦରେ। ଉଠି ପଡ଼ିଲା ମନୋଜ। ମନୋଜ ଉଠି ସାରି ଘଣ୍ଟା ଦେଖିଲା। ରାତି 2ଟା। ମନୋଜକୁ ଲାଗିଲା କେହି ଜଣେ ଘୁମୁରି ଘୁମୁରି କାନ୍ଦୁଛି। ମନୋଜ ଚିନ୍ତା କଲା, ମୁଁ ତ ଏ ଘରେ ଏକା, ହେଲେ ଏ ଘରେ କାନ୍ଦୁଛି କିଏ? ମନୋଜକୁ ଟିକେ ସାମାନ୍ୟ ଭୟ ଲାଗିଲା। ସେ କାନେଇଲା, କାନ୍ଦିବାର ସ୍ୱର କେଉଁ ଦିଗରୁ ଆସୁଛି। ତାକୁ ଲାଗିଲା କାନ୍ଦିବାର ସ୍ୱର ତଳ ରୁମରୁ ହିଁ ଆସୁଛି। କିଏ କାନ୍ଦୁଛି ବୋଲି ଜାଣିବା ପାଇଁ ମନୋଜ ହାତରେ ଟର୍ଚ୍ଚ ଧରି ତଳକୁ ଯିବାକୁ ଲାଗିଲା। ସେ କାନ୍ଦିବା ସ୍ୱରକୁ ଅନୁସରଣ କରି ସେ ତଳ ମହଲାକୁ ଚାଲି ଆସିଲା। ତଳ ମହଲାକୁ ମନୋଜ ଆସି ଦେଖିଲା ସେ କାନ୍ଦିବାର ସ୍ୱର ଆଉ ଏଥର ଶୁଣା ଯାଉନଥିଲା। ମନୋଜ ଫେରି ଆସିଲା ବେଡରୁମକୁ। ଯେତେବେଳେ ମନୋଜ ତା ରୁମକୁ ଫେରି ଆସିଲା, ହଠାତ୍ ସେତିକିବେଳେ କରେଣ୍ଟଟି ଚାଲିଗଲା। ମନୋଜ ଟେବୁଲ ଲାଇଟକୁ ଅନ୍ କରି ଶୋଇବାକୁ ଗଲା। 5 ମିନିଟ୍ ଶୋଇଛି କି ନାହିଁ, ସେ କାନ୍ଦିବାର ସ୍ୱର ତା ବେଡରୁମରୁ ଗୋଟିଏ କୋଣରୁ ଆସିଲା। ଚମକି ପଡ଼ି ଉଠିଲା ମନୋଜ। ଉଠି ପଡ଼ି ମନୋଜ ଦେଖିଲା ତା ବେଡରୁମ କୋଣରେ ଜଣେ ମହିଳା ଜାକି ଜୁକି ହୋଇ ବସି ଘୁମୁରି ଘୁମୁରି କାନ୍ଦୁଛି। ମନୋଜ ଭୟରେ ଥରି ଥରି ପଚାରିଲା, କିଏ ସେଠି? ଆରେ ମୁଁ ପଚାରୁଛି, କିଏ ସେଠି? ମନୋଜ ଯେତେବେଳେ ପ୍ରଶ୍ନ କଲା, ସେ ମହିଳା ଉଠି ପଡ଼ି ମନୋଜ ଆଡ଼କୁ ଆଗେଇଲା। ଏଥର ସେ ମହିଳା ମନୋଜକୁ ତା 2 ହାତରେ ତଣ୍ଟିକୁ ଚିପି ଧରିଲା। ସେ ମହିଳାର ଚେହେରାଟି ଖୁବ୍ କଦାକାର ଦେଖାଯାଉଥିଲା। ମୁଣ୍ଡ ଫାଟି ରକ୍ତ ଧାର ଧାର ହୋଇ ବହୁଥିଲା। ତା ଆଖି 2ଟି ବାହାରକୁ ଚାଲି ଆସିଥିଲା। ମନୋଜ ଭୟରେ ଚିତ୍କାର କରିଥାଏ। ଆଉ ସେ ମହିଳା ତା ସହ ତାଳ ଚମକି ପଡ଼ି ଉଠିଲା ମନୋଜ। ତା ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରୁଥିଲା। କି ଭୟଙ୍କର ସ୍ୱପ୍ନ ଥିଲା ଇଏ। ମନୋଜ ଉଠି ପଡ଼ି ଟେପ୍ ଖୋଲି ମୁହଁ ଧୋଇଲା। ଆଉ ମିରରରେ ଯାହା ଦେଖିଲା ତା ମଥା ଘୂରିଗଲା। କାରଣ ତା ବେକ ପାଖରେ ରକ୍ତାକ୍ତ ଅବସ୍ଥାରେ ହାତ ଚିହ୍ନ ସବୁ ଥିଲେ।